ସକାଳୁ ସକାଳୁ ମୁଁ ଆଜି ଟିକେ ବେଣୀ ପକେଇଛି। ମୋତେ ବେଣୀ ପକେଇବାକୁ ଭାରି ଇଚ୍ଛା ହେଲା। ଆଉ ମୁଁ ଏପର୍ଯ୍ୟନ୍ତ ଯାଏ ଗାଧେଇନି କି ରେଡ଼ି ବି ହେଇନି, କିନ୍ତୁ ସକାଳୁ ସକାଳୁ ସଜେଇ ହେବାକୁ ମୋତେ ଭାରି ଇଚ୍ଛା ହେଲା, ତ ଟିକେ ସଜେଇ ହେଉଥିଲି। ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ। ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଯଦି ଆପଣଙ୍କୁ ଏହାର ଡିଶ୍ ଜାଣିବାର ଅଛି ତାହେଲେ କମେଣ୍ଟରେ ଜଣେଇଦେବେ। ଏବେ ସକାଳେ ଆମର ଗାଈ ଦୁହାଁ ହୁଏ। ମୋ ଶାଶୁ ସବୁ ଗାଈ କାମ କରନ୍ତି। ଆମର ଆହୁରି ବି ଗୋଟେ ଗାଈ ଅଛି, ଆହୁରି କେତେ ସାରା ଗାଈ ଅଛି, ସବୁ ପରେ ଦେଖେଇବି। ଏବେ ଦେଖନ୍ତୁ କଅଁଳିଆ ଖରା ପଡ଼ିଛି ବାଡ଼ିରେ, କେଡ଼େ ସୁନ୍ଦର ଆମ ବାଡ଼ି। ମୁଁ ଯାଉଛି ମୋ ରୁମ୍ ସଜେଇକି ତାପରେ ଗାଧେଇ ଯିବି। ଗାଧେଇକି ଆସିଲି, ରେଡ଼ି ତ ହେଇନି। ଆଜି ଟିକେ ମାର୍କେଟ ଯିବି ବୋଲି ଭାବିଛି ସକାଳୁ ସକାଳୁ ବାବାଙ୍କ ସହିତ। ରେଡ଼ି ହେଇକି ମୁଁ ଯାଉଛି ମାର୍କେଟ। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣେଇଦେବେ ମୋତେ। ଏବେ ମୁଁ ମାର୍କେଟ ଯାଉଛି, ଯଦି କ'ଣ ଟିକେ ପାଇବି ଧରିକି ଆସିବି, ଟିକେ ବୁଲି ଯାଉଛି। ଆଉ ସକାଳେ ସକାଳେ ମାର୍କେଟରେ ବୁଲିବା ଗୋଟେ ଅଲଗା ମଜା। ଦେଖିଲି ମାର୍କେଟରୁ କେକ୍ ଧରିକି ପଳେଇ ଆସିଲି। ମୋତେ କେକ୍ ଭାରି ପସନ୍ଦ। ମୋ ଶାଶୁ ଏବେ ସଜନା ଶାଗ ବାଛୁଛନ୍ତି। ରୋଷେଇ ଷ୍ଟାର୍ଟ ହେଇନି, ହବ। ବାଡ଼ିରେ ଟିକେ ଦେଖିଦେବା। ମୋତେ ଟିକେ ସାଉଣ୍ଡ ଶୁଭିଲା, ଚିଁ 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 ଶବ୍ଦ। କୁକୁର ଛୁଆ ଦୁଇଟା ଏଠି ପଡ଼ିଛନ୍ତି, ଟିକେ ତାଙ୍କୁ ଦେଖିଦେବା। କେଡ଼େ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା, ମୂଷା ଛୁଆ ପରିକା ହେଇଛନ୍ତି କୁକୁର ଛୁଆ ଦୁଇଟା। ହଉ ହଉ, ମୁଁ ଯାଉଛି ମୋ ରୋଷେଇ କରିବି। ଟାଟା।